ଆଜ୍ଞା ଭଣ୍ଡାରୀ ପଗଡ଼ି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ପର୍ବତୀ ମୋ ଘର। ମୋ ନାଁ ଗୋବିନ୍ଦ ଦାସ, କଳମ ପୋତିକି ମୁଁ ଘର ଖଣ୍ଡିଏ କରିଛି ଆଜ୍ଞା। ଘର ଛପର ଆଜିକି ବହୁତ ଦିନ ହେଇଗଲାଣି, ଗୋଡ଼େଇ ଗୋଡ଼େଇ ଲୋକଙ୍କ ସଙ୍ଗେ ସହିତ ମୁଁ ଗୋଟେ ଘର ଖଣ୍ଡେ କରିପାରୁନି, ବହୁ କଷ୍ଟରେ ଆଜ୍ଞା ରହୁଛି। ମେଘ ଯେତେବେଳେ ସେ ଘରେ ପଡ଼ୁଛି, ଏ କ'ଣ ସେ କ'ଣ ଆକା ଆଜ୍ଞା ହେଉଛି। ମୋରି ଗାଁରେ ଯେଉଁ ବଡ଼ ବଡ଼ ଲୋକ ସେମାନେ ଇନ୍ଦିରାବାସ ଆଉ ପ୍ରଧାନମନ୍ତ୍ରୀ ଆବାସ ସବୁ ପାଉଛନ୍ତି, କିନ୍ତୁ ମୁଁ ଦେଖିବାକୁ ପାଉନି। ମୋ ପାଖକୁ ଆସୁନାହାନ୍ତି, ମୋତେ ସବୁବେଳେ କହୁଛନ୍ତି ପଞ୍ଚାୟତର ତ ନାଁ ଲିଷ୍ଟ କଟିଯାଇଛି, ମୁଁ କ'ଣ କରିବି ଆଜ୍ଞା। ବହୁ କଷ୍ଟରେ କଳମ ପୋତିକି ସେ ଘରେ କଳମ ଛପର କରିକି ମୁଁ ଘର କରିକି ରହିଛି ଆଜ୍ଞା। ଆଜ୍ଞା ସମସ୍ତଙ୍କୁ ମୋର ଅନୁରୋଧ, ଇଏ ଘର ଖଣ୍ଡିକ କେମିତି ହେବ। ମୁଁ ଗରିବ ଲୋକ, ନିର୍ଭୂମି ଭୂମି ନାହିଁ, ବଖରା ମୁଖରା କରି ମୋର ଭରଣ ପୋଷଣ ମୁଁ ଆଦାୟ କରୁଛି, ଏତିକି କହିବ ବକ୍ତବ୍ୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭଣ୍ଡାରୀ ପୋଖରୀ ବ୍ଲକରେ ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ହୋଇଛି, ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଗଣ ଅନଶନରେ ବସିଛି। ଆମେ ଦାବି କରୁଛୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଲିକାରେ ଯେଉଁମାନଙ୍କ ନାଁ ନାହିଁ କିମ୍ବା ତାଙ୍କ ଘର ଯାଞ୍ଚ କରାଯାଇନାହିଁ, ଏବେ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଯେଉଁ 8,70,000 ଘର ଯୋଗାଇ ଦେଇଛନ୍ତି ଏବଂ ଭଦ୍ରକ ଜିଲ୍ଲାକୁ 65,208 ଘର ଟାର୍ଗେଟ ଆସିଛି, ଯେଉଁଥିପାଇଁ ଆଜି ଅଧିକାରୀମାନେ ଘର ଘର ବୁଲିକି ଯାଞ୍ଚ କରୁଛନ୍ତି। ଇଏ ଧର୍ମକୁ ଆଖିଠାର ମରା ହେଇକି ଯାଞ୍ଚକାରୀ ଦଳ ଯାଞ୍ଚ କରୁଛନ୍ତି। ପ୍ରକୃତରେ ଯୋଗ୍ୟ ହିତାଧିକାରୀମାନଙ୍କ ତାଲିକା ପ୍ରସ୍ତୁତ ହେଉଛି ବିଜୁ ଜନତା ଦଳର ନେତାଙ୍କ ଘରେ, ଇଏ କେବଳ ଧର୍ମକୁ ଆଖିଠାର ମାରିକି ଯାଞ୍ଚ କରୁଛନ୍ତି। ତ ଅନ୍ୟ ଜଣଙ୍କ ଘରକୁ ଦେଖାଇକି, ଚାଳ ଘରକୁ ଦେଖାଇକି ନିଜକୁ ଯୋଗ୍ୟ ହିତାଧିକାରୀ ବୋଲି କହୁଛନ୍ତି। ତ ଏ କଥାକୁ ଭାରତୀୟ ଜନତା ପାର୍ଟି କୌଣସି ପରିସ୍ଥିତିରେ ସ୍ୱୀକାର କରିପାରିବ ନାହିଁ। ଗରିବଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି, ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ପାଇଁ ଏ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ଏ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ଜଣେ ଗରିବ ଲୋକ ଏଥିରୁ ବାଦ ପଡ଼ିଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତା'ର ଆନ୍ଦୋଳନକୁ ଜାରି ରଖିବ।